ଦେଖ ରେ ପିଲେ ଆଜି ଆମେ 1 ଠାରୁ 10 ଯାଇ ଜାଣିବା। ହଉ କି ମୋ ସହିତ ମୁଁ ଯାହା କହିବି ତାହା କହିବ ହେଲା। 1 ଜହ୍ନମାମୁଁ 1 ମାଙ୍କଡ଼ ଲାଞ୍ଜ 1 ମାଙ୍କଡ଼ ଲାଞ୍ଜ 1 2 ଆଖି ମରା 2 ଆଖି ମରା 2 କାନ ମରା 2 ଗୋଡ଼ ମରା 2 ହାତ ମରା 2 ରୋଷେଇ ନାନୀ 2 3 ବେଲପତ୍ର 3 ବେଲପତ୍ର 3 ଠାକୁର ଆମର 3 ସାଦିଦି 3 ଓଟୋ ଚକା 3 ରିକ୍ସା ଚକ 3 4 ଗାଈ ଗୋଡ଼ 4 ଗାଈ ଗୋଡ଼ 4 ଖଟ ଗୋଡ଼ 4 ମଟର ଚକ 4 5 ଆଙ୍ଗୁଠି ମୋର 5 ପଞ୍ଚୁ ପାଣ୍ଡବ 5 ପଞ୍ଚୁ ପାଣ୍ଡବ 5 6 ଋତୁ ଆମର 6 ଋତୁ ଆମର 6 ଅଧା ଡଜନ 6 7 12 ଆମର 7 12 ଆମର 7 ସପ୍ତ ରଙ୍ଗ 7 8 ଅଗଷ୍ଟ ମାସ 8 ଅଗଷ୍ଟ ମାସ 8 9 ଗ୍ରହ ଆମର 10 ରାବଣ ମୁଣ୍ଡ 10 ରାବଣ ମୁଣ୍ଡ 10 ହାତ ଆଙ୍ଗୁଠି 10 ହାତ ଆଙ୍ଗୁଠି 10 ଗୋଡ଼ ଆଙ୍ଗୁଠି 10 ଗୋଡ଼ ଆଙ୍ଗୁଠି 10